ଘରୋଇ କମ୍ପାନୀ ପ୍ରତି ରାଜ୍ୟ ସରକାରଙ୍କ ବଡ଼ ଅନୁକମ୍ପା। ବଳି ପଡୁଛନ୍ତି ଶହ ଶହ ଆଉଟସୋର୍ସ ଭାବେ କାର୍ଯ୍ୟ କରୁଥିବା ବିଜୁଳି କର୍ମଚାରୀ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଅସ୍ଥାୟୀ ଭାବେ କାମ କରୁଥିବା କର୍ମଚାରୀ ଖରା ବର୍ଷାରେ ଦୀର୍ଘ ଆଠ ଦିନ ହେଲା ଏମିତି ଧାରଣାରେ ବସି ରହିଛନ୍ତି। ଏମାନଙ୍କ ଦାବି ହେଲା ସ୍ଥାୟୀ ନିଯୁକ୍ତି। ସ୍ଥାୟୀ ନିଯୁକ୍ତି ପାଇଁ ପୂର୍ବରୁ ବାରମ୍ବାର ଦାବି କରିବା ପରେ ରାଜ୍ୟ ଶକ୍ତି ବିଭାଗ ଅଧୀନରେ ଥିବା ସାଉଥକୋ ଏବଂ ବିଜୁଳି କର୍ମଚାରୀ ସଂଘ ପକ୍ଷରୁ ଗୋଟିଏ ଚୁକ୍ତି ହେଲା। 2018 ମସିହା ଜାନୁଆରୀ 1 ତାରିଖରେ ହୋଇଥିବା ଏହି ଚୁକ୍ତିରେ ଉଲ୍ଲେଖ ରହିଛି 200 ଆଉଟସୋର୍ସ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି, ବଳକା କର୍ମଚାରୀଙ୍କୁ ରୋଲକୁ ନିଆଯିବ। କିନ୍ତୁ 3 ବର୍ଷ ପରେ ଏହି ଚୁକ୍ତି କେବଳ ଚୁକ୍ତିରେ ହିଁ ରହିଯାଇଛି। ଆମେ ଆଜି 15 ବର୍ଷ 16 ବର୍ଷ 10 ବର୍ଷ ହେଲା କାମ କଲୁ, 2300 ଟଙ୍କାରୁ କାମ କଲୁ, ଫାଇଲିନ ତିତିଲି ହୁଡ଼ୁହୁଡ଼ୁ, ସେତେବେଳୁ ଏ ଆଉଟସୋର୍ସ ଶୁଣୁ ଆମର ସରକାର ଧରି ସମସ୍ତଙ୍କର ମନ ପଡ଼ୁଛି। ମାତ୍ର ଫାଇଲିନ ତିତିଲି ସବୁ ସଜାଡ଼ା ହୋଇଗଲା ପରେ ଆମକୁ ଆଉ ପାସୁରି ହେଉଛନ୍ତି ଯେ ଆଉ ଆଉଟସୋର୍ସ କିଏ ଆମ କଥା ବିଚାର କରୁନାହାନ୍ତି। ଦୁଃଖର କାହାଣୀ ଆଜ୍ଞା, ଯେଉଁଟା ବାପା ମାଆକୁ ବି ଭଲରେ ମୁଠାଟେ ଖାଇବା ଦେଇ ହେଉନି, ପିଲାମାନଙ୍କୁ ପାଠ ପଢ଼େଇ ହେଉନି, ଆଉ ଦୁଃଖ କଷ୍ଟରେ ଚଳୁଛୁ। ହେଲେ ବି କମ୍ପାନୀ ଆମର କିଛି ଦୁଃଖ ବୁଝୁନାହିଁ। ଆଜିକି ଏଠି 22 ତାରିଖରୁ ବସିଲୁଣି, କେଉଁ ଲୋକଟେ ଆସିକି କେଉଁ ଅଫିସରଟେ ଆସି ପଚାରେ ବାପରେ କ'ଣ ଖାଉଛ କ'ଣ କରୁଛ, ଆମେ ତାଙ୍କର ଲୋକ ଆଜ୍ଞା। 1999 ମସିହାରେ ଗ୍ରାହକଙ୍କ ସଂଖ୍ୟା ରହିଥିଲା 2,69,000। ସେବା ଦେବା ପାଇଁ 44,000 କର୍ମଚାରୀ ନିୟମିତ ରହୁଥିଲେ। କିନ୍ତୁ 2021 ବେଳକୁ ଗ୍ରାହକଙ୍କ ସଂଖ୍ୟା ପହଞ୍ଚିଛି 21 ଲକ୍ଷରେ, ଆଉ ନିୟମିତ କର୍ମଚାରୀ ମାତ୍ର 1,600 ଜଣ ଅଛନ୍ତି ଏବଂ ଆଉଟସୋର୍ସ କର୍ମଚାରୀ 3,000 ଜଣ ଅଛନ୍ତି। ବର୍ତ୍ତମାନ 33x11 ଲାଇନ୍ ଏବଂ ସବ୍ଷ୍ଟେସନ 6 ଗୁଣକୁ ବୃଦ୍ଧି ପାଇଛି। ଏଥିରୁ ସ୍ପଷ୍ଟ କେତେ କର୍ମଚାରୀଙ୍କ ପଦବୀ ଖାଲି ରହିଛି, କିନ୍ତୁ ଏଥିପ୍ରତି କମ୍ପାନୀର କୌଣସି ନିଘା ନାହିଁ, ଆଉ ଏସବୁ ଜାଣି ଚୁପ୍ ବସିଛି ଶକ୍ତି ବିଭାଗ। ଆଗକୁ ଯଦି ନିଯୁକ୍ତି ସୃଷ୍ଟି ନ ହୁଏ ତେବେ ପରିବାର ସହ ଆନ୍ଦୋଳନର ଚେତାବନୀ ଦେଇଛି ଆଉଟସୋର୍ସ ବିଜୁଳି ସଂଘ। ପ୍ରଥମ ଦାବି ହେଲା 2018 ମସିହାରେ CMD ହେମନ୍ତ ଶର୍ମା IAS ଅଫିସର ଯେତେବେଳେ ଏନର୍ଜି ସେକ୍ରେଟେରୀ ଥିଲେ, ଆମର ସଂଘ ସହିତ ଗୋଟେ ଚୁକ୍ତି କରିଥିଲେ, 200 ପୋଷ୍ଟ ରେଗୁଲାର ପ୍ଲସ୍ ଆଉ କିଛି ପୋଷ୍ଟ କରାଯିବ, ଆଉ ବାକି ଯେତିକି ଆମର 4,000 ପିଲା ଆଉଟସୋର୍ସ କର୍ମଚାରୀ ବିଦ୍ୟୁତ କ୍ଷେତ୍ରରେ କାମ କରୁଛନ୍ତି ସେ ସବୁ ପିଲାମାନଙ୍କୁ ଇନ୍ସୋର୍ସ କରିବା ପାଇଁ 2 ଦାବି ଥିଲା। 2018, 2019, 2020 ପରେ ମଧ୍ୟ ଆମ ଦାବି କେହି ଶୁଣିଲେ ନାହିଁ। ଏ ଦାବି ଯେତେ ପର୍ଯ୍ୟନ୍ତ ନ ପୂରଣ ହୋଇଛି ସେତେ ପର୍ଯ୍ୟନ୍ତ ଏ ଧାରଣା ଚାଲିବ। ଆମେ ଦରକାର ପଡ଼ିଲେ ଆମ ପରିବାର ସହିତ ଆସିକି ଆମେ ଗେଟ୍ ଆଗରେ ବସିବା। ଯେ ବର୍ତ୍ତମାନ ଆଗରୁ ଯେଉଁ ପ୍ରକାର ଥିଲୁ ଗୋଟେ ଆଉଟସୋର୍ସରେ ଆମେ ଥିଲୁ, ବର୍ତ୍ତମାନ ଯେଉଁ ଏଜେନ୍ସି ବର୍ତ୍ତମାନ ଏବେ ନେକ୍ସଟ ମାସରୁ ଆସୁଛି, ଆମକୁ ଗୋଟେ ମାନେ କଣ୍ଟ୍ରାକ୍ଚୁଆଲରୁ ଆଉ ଗୋଟେ କଣ୍ଟ୍ରାକ୍ଚୁଆଲକୁ ଗୋଟେ ସିଫ୍ଟ କରୁଛନ୍ତି, ଯେଉଁଟାକି ଆମର ଅବସ୍ଥା ବହୁତ ସାଙ୍ଘାତିକ ହେବାକୁ ଯାଉଛି। ମାନେ ଅଳ୍ପ ପଇସାରେ କେମିତି କାମଟା ହାସଲ କରିବେ? ଦୀର୍ଘ 7 ଦିନ ଧରିକି ଅଖିଆ ଅପିଆରେ ବିଜୁଳି କର୍ମଚାରୀ ସଂଘର ଶହ ଶହ କର୍ମଚାରୀ ସେମାନେ ଧାରଣାରେ ବସିଛନ୍ତି, କିନ୍ତୁ ନା ଟାଟା ପାୱାର କାର୍ଯ୍ୟାଳୟର କୌଣସି ଅଧିକାରୀ ନା କୌଣସି ସରକାରୀ ଅଧିକାରୀଙ୍କ ଆଖି ମଧ୍ୟ ପଡ଼ୁନି। ତେବେ ଦେଖିବାର କଥା ସରକାର କେବେ ଦୃଷ୍ଟି ଦେଉଛନ୍ତି ଏବଂ ରାଜ୍ୟରେ ଶକ୍ତି ବିଭାଗ କେବେ ନିଯୁକ୍ତି ସୃଷ୍ଟି କରୁଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ ନ୍ୟୁଜ୍।